ଗୋଟିଏ ଶବ୍ଦରେ ନା। ଏହା ଏକ ବିଭ୍ରାନ୍ତିକର ଦାବି। ଯେତେବେଳେ ତୁମେ ପିନ୍ଧିଥିବା ଏକ ମାସ୍କ ସମସ୍ତ ବାୟୁକୁ ସଠିକ୍ ଭାବରେ ଫିଲ୍ଟର କରିଥାଏ, ଏୟାର ପ୍ୟୁରିଫାୟର କେବଳ କୋଠରୀର ବାୟୁର ଏକ ଭଗ୍ନାଂଶକୁ ଫିଲ୍ଟର କରିଥାଏ। ତେଣୁ କୋଠରୀଗୁଡ଼ିକରେ ବାୟୁ ପ୍ରବାହ ସୁଚାରୁ ରୂପେ ହେବା ଦରକାର ଏବଂ ସେହି ପୃଷ୍ଠଗୁଡ଼ିକୁ ସାନିଟାଇଜ୍ କରିବା ଗୁରୁତ୍ୱପୂର୍ଣ୍ଣ ଯେଉଁଠାରେ ନିଶ୍ୱାସ ପ୍ରାପ୍ତ ଭୂତାଣୁ ସ୍ଥିର ହୋଇଯାଇପାରନ୍ତି। ପୃଷ୍ଠଗୁଡ଼ିକୁ ଭୂତାଣୁମୁକ୍ତ କରିବା ପାଇଁ ବ୍ଲିଚ୍ ଉତ୍ତମ, କିନ୍ତୁ ଲୋକଙ୍କ ଉପରେ ସ୍ପ୍ରେ ହୋଇଥିବା ବ୍ଲିଚ୍ ଚର୍ମ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ମନେ ରଖିବା ଉଚିତ ଯେ ଚର୍ମ କିମ୍ବା ପୋଷାକ ଉପରେ ଥିବା କରୋନା ଭାଇରସ୍ କାହାକୁ ଅସୁସ୍ଥ କରେ ନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କ ଫୁସ୍ଫୁସ୍ରେ କରୋନା ଭାଇରସ୍ ପହଞ୍ଚି ଯାଇଥିବ, ତାଙ୍କ ଚର୍ମରେ ବ୍ଲିଚ୍ ସ୍ପ୍ରେ କରି କୌଣସି ଲାଭ ନାହିଁ। ବାଷ୍ପ ଥଣ୍ଡା କିମ୍ବା ଗଳାର ଖିଚଖିଚ ଲକ୍ଷଣରୁ ମୁକ୍ତ କରିବାରେ ସାହାଯ୍ୟ କରିଥାଏ, କିନ୍ତୁ ଆପଣଙ୍କ ଫୁସ୍ଫୁସ୍ ବା ବାୟୁ ପଥରେ ଥିବା ଭୂତାଣୁକୁ ମାରି ନଥାଏ। ଯଦିଓ ଆପଣ କୌଣସି ପ୍ରକାରେ ବାଷ୍ପ ପ୍ରଶ୍ୱାସ କରିବାକୁ ବାଛିଛନ୍ତି, ତେବେ ବି କୋଭିଡ୍-19 ପାଇଁ ସୁପାରିଶ କରାଯାଇଥିବା ଶାରୀରିକ ଦୂରତା, ହାତ ଧୋଇବା ଏବଂ ଅନ୍ୟାନ୍ୟ ସତର୍କତା ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଡ଼ିଆ ତେଲରେ ଯାହା ଫ୍ୟାଟ୍ ଥାଏ, ତାହା କରୋନା ଭାଇରସର ବାହ୍ୟ ଲିପିଡଗୁଡ଼ିକୁ ନଷ୍ଟ କରେ ନାହିଁ। ଏହି ତେଲ ଆପଣଙ୍କ ଚର୍ମକୁ ସଫା କରେ ନାହିଁ, କେବଳ ଏହାକୁ ତେଲିଆ କରିଥାଏ। କେବଳ ସାବୁନରେ ଥିବା ଫ୍ୟାଟ୍ ଭାଇରସର କୋଟ୍କୁ ନଷ୍ଟ କରିପାରେ।